ହାଏ। ତ ଗୋଟେ ମୁଁ ଛୋଟ କବିତା ଗାଁକୁ ନେଇ ଲେଖିଥିଲି, ତ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଟିକେ ଶୁଣନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ ଆଉ କମେଣ୍ଟ କରିବେ। ତ କବିତାଟା ହେଉଛି, ଗାଁର ମାହୋଲ ଆଉ ସେତେ ବି ଭଲ ନାହିଁ। ତ ଏବେ ଆମେ ଶୁଣିବା କବିତାଟା କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ କରିବେ। ତ ଏଇଟା ମୋର ଫାଷ୍ଟ, ତ ଏଇଟା ହେଉଛି ଅକୁଆ କଥା। ମୁଁ ଗୋଟେ ସିରିଜ ଆରମ୍ଭ କରୁଛି, ଅକୁଆ କଥାର ଫାଷ୍ଟ ପାର୍ଟ। ତ ଗାଁକୁ ଯିବାକୁ ଆଉ ସେତେ ବି ଭଲ ଲାଗୁନାହିଁ, ଗାଁର ମାହୋଲ ବି ଆଉ ସେତେ ବି ଭଲ ନାହିଁ। ହଁ, ଗାଁକୁ ଯିବାକୁ ଆଉ ସେତେ ବି ଭଲ ଲାଗୁନି, ଗାଁର ମାହୋଲ ଆଉ ସେତେ ବି ଭଲ ନାହିଁ। ଗାଁର ପିଲା ଆଉ ଗାଁରେ ନାହାନ୍ତି। ଗାଁର ପିଲା ଏବେ ଦେଖିବେ, ଗାଁ ପୁରା ଖାଁ ଖାଁ ଲାଗୁଛି। ଗାଁର ପିଲା ଆଉ ଗାଁରେ ନାହାନ୍ତି, ପଇସା ପାଇଁ ଯାଇ ପର ସହରରେ ଯାଇ ଦାଦନ ଖଟନ୍ତି। ଗାଁ ଏବେ ଟିକେ ସହରୀ ସହରୀ ଲାଗୁଛି। ହଁ ଭାଇ, ଯଦି ଆପଣ ଗାଁକୁ ଦେଖିବେ ନା, ଗାଁ ଏବେ ଟିକେ ଟିକେ ସହରୀ ଲାଗୁଛି। ତଥାପି କାହିଁକି ମୋ ମନ ସେଇ ପୁରୁଣା ଗାଁକୁ ଖୋଜୁଛି। ଗାଁର ପିଲା ସବୁ ସମ୍ପର୍କ ଭାଙ୍ଗିକି ନୂଆ ସଂସାର କଲେଣି। ଗାଁର ପିଲା ସବୁ ସବୁ ଆଜି ଅବୁଝା ହେଇଯାଇଛନ୍ତି। ସମ୍ପର୍କ ଭାଙ୍ଗିକି ନୂଆ ସଂସାର କରୁଛନ୍ତି। ଏମିତି କାହିଁକି ଲାଗୁଛି, ନୂଆ ସଂସାର ତ ହେଲା, ହେଲେ ସେଇ ପୁରୁଣା ପିଣ୍ଡାରେ ବସିବାର ଅଧିକାର ଛଡ଼େଇ ନେଲା। ଗାଁରେ 12 ମାସରେ 13 ପରବ ହଉଛି ସତ। ଗାଁରେ ଏବେ ବି 12 ମାସରେ 13 ପରବ ହଉଛି, ହେଲେ ଏଠି କେହି କାହାର ମଙ୍ଗଳ କାମନା କରିବା ଭାରି ମିଛ ଭାଇ। କେହି କାହାର ଆଉ ମଙ୍ଗଳ କାମନା କରୁନାହାନ୍ତି। ସବୁ ଛାଡ଼ନ୍ତୁ, ଏଠି ଭାଇ ଭାଇ କି ମାରୁଛି, ବୁଢ଼ା ମା ବାପାଙ୍କୁ ତଡ଼ୁଛି, ତଥାପି କହୁଛି ମୁଁ ପରା ଭକ୍ତି କରୁଛି। ଏଠି ଭାଇ ଭାଇ ଭିତରେ ଡେଲି କଳିକଜିଆ, ଆଉ ବୁଢ଼ା ମା ବାପାଙ୍କୁ ତ ପଚାରୁନାହାନ୍ତି, ତଥାପି କହୁଛନ୍ତି ମୁଁ ପରା ଭକ୍ତି କରୁଛି। ଏଠି ଆମର ଝିଅ ନୂଆ ସହରୀ ହେଇଛି। ହଁ ଭାଇ, ଆମର ଗାଁର ଝିଅ ଦି ଅକ୍ଷର ପାଠ ପଢ଼ିକି ନୂଆ ନୂଆ ସହରୀ ହେଇଛନ୍ତି। ସେଥିପାଇଁ ତ ସେ ଭାରି ଫୁଲେଇ ହେଉଛନ୍ତି। ଗାଁ ଗହଳିରେ ସର୍ଟସ ପିନ୍ଧି ଡିଆଁ ମାରୁଛନ୍ତି। ଗାଁର ମାହୋଲ ଆଉ ସେତେ ବି ଭଲ ନାହିଁ, ତଥାପି ମୋର ସେଇ ମନ ସେଇ ପୁରୁଣା ଗାଁକୁ ଝୁରୁଛି। ବୋହୂ, ଗାଁର ବୋହୂ ବା, ତାଙ୍କ କଥା କହିଲେ ନ ସରେ। ତ ଗାଁର ବୋହୂ ଏଠି ଚୋରା ପିରତି କରେ, ଶାଶୁ ଏଠି ଭଲ ଦେଖେଇ ହୁଏ, ବୁଢ଼ା ବାପ ଏଠି ଚା ଖଟିରେ ବସି କୁଜି ନେତାଙ୍କ ଗୁଣ ସେ ଗାନ କରେ। ତ ଯୋଉ ବୟସରେ ଧର୍ମ କରିବା କଥା, ଯୋଉ ବୟସରେ ଧର୍ମ ଗ୍ରନ୍ଥ ପଢ଼ିବା କଥା, ସେ ବୟସରେ ସେ ବସି କ'ଣ କରେ ନା କୁଜି ନେତାଙ୍କ ଗୁଣ ସେ ନୀତି ଗାନ କରେ। ହେଲେ ଏଠି ବିଚରା ପୁଅଟା କଥା ଯଦି ଆମେ କହିବା, ପୁଅଟା ମୋର ପଇସା ପାଇଁ ଯାଇ ପର ସହରରେ ଦାଦନ ଖଟେ। ଗାଁର ମାହୋଲ ଆଉ ସେତେ ବି ଭଲ ନାହିଁ, ତଥାପି ମୋର ସେଇ ମନ କାହିଁ ପୁରୁଣା ଗାଁକୁ ଝୁରୁଛି। ଆଉ ଗାଁ ପୁଅଟି ଆମର ନୂଆ ନୂଆ ସରକାରୀ ଚାକିରି କରିଛି। ଗାଁର ପୁଅ ଏବେ ନୂଆ ନୂଆ ସରକାରୀ ଚାକିରି କରିଛି। ନିତି ସକାଳୁ ଉଠି ସେ ଅଫିସ ଯାଉଛି। ବୋଉ ତାର ଭାରି ସଉକ କରୁଛି। ଆଉ ବୋଉ ଏବେ ଭାରି ସଉକ କରୁଛି। ତ ହଁ ଭାଇ, ତ ଆପଣମାନେ ଜବ୍ କରନ୍ତୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ତ ନୂଆ ବୋହୂ ଆଣିବ ବୋଲି ସେ ଭାରି ଉଛନ ହେଉଛି। ତ ତା ପୁଅ ଏବେ ନୂଆ ନୂଆ ସରକାରୀ ଚାକିରି କରିଛି, ସେ ଫୁଲେଇ ହେଉଛି, ସଉକ କରୁଛି, ଆଉ ନୂଆ ବୋହୂ ଆଣିବ ବୋଲି ଭାରି ଉଛନ ହେଉଛି। ରାତି ପାହିଲେ ଏଠି ମଦର ମାହୋଲ ଜମୁଛି। ରାତି ପାହିଲେ ମଦର ମାହୋଲ ଜମୁଛି। ଛୋଟଠୁ ବଡ଼, ଛୁଆଠୁ ବୁଢ଼ା ଏଠି ପୁରା ମଦୁଆ ହେଲେଣି। ଅଧା ବରଷରୁ ଏ ଦୁନିଆ ଛାଡ଼ି ଆର ପାରିକି ଗଲେଣି। ତଥାପି ମୋ ମନ କାହିଁକି ସେଇ ପୁରୁଣା ଗାଁକୁ ଝୁରୁଛି। ଏ ଗାଁର ମାହୋଲ ଆଉ ସେତେ ବି ଭଲ ନାହିଁ, ତଥାପି ମୋର ଏ ମନ ସେଇ ପୁରୁଣା ଗାଁକୁ ଝୁରୁଛି। ଯଦି ଭଲ ଲାଗିଥାଏ ତ କମେଣ୍ଟ କରିବେ। ଏଇଟା ମୋର ଫାଷ୍ଟ ପାର୍ଟ। ମୁଁ ଚେଷ୍ଟା କରିବି ଏମିତି କିଛି ଆଣିବା ପାଇଁ। ଅକୁଆ କଥାର ଫାଷ୍ଟ ପାର୍ଟ ଏଇଟା। ତ ଟ୍ରାଏ କରିଛି କିଛି ନୂଆ କିଛି ଆପଣମାନଙ୍କ ସହିତ କଥା ସେୟାର କରିବା ପାଇଁ। ତ